ସୋରିଷ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହା ଜରିଆରେ ଆଦିବାସୀ ଚାଷୀ ଭାଇ ଭଉଣୀଙ୍କ ଆର୍ଥିକ ସମୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ମିଶନ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ସୋରିଷ ଚାଷକୁ ପ୍ରୋତ୍ସାହନ ଦେଉଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ସୁନ୍ଦରଗଡ଼। ଜିଲ୍ଲାର 7ଟି ବ୍ଲକରେ ସୋରିଷ ଚାଷ କରିବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛି ଆଇଟିଡିଏ ସୁନ୍ଦରଗଡ଼। ଚଳିତ ବର୍ଷ ମୋଟ 983 ଜଣ ଚାଷୀ 844 ଏକର ଜମିରେ ଏହି ଚାଷ କରିଛନ୍ତି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଦ୍ୱାରା ଜିଲ୍ଲାରେ 9ଗୋଟି ବ୍ଲକରେ ବିଭିନ୍ନ ପ୍ରକାର ପନିପରିବା ଚାଷ, ଏଗ୍ରିକଲଚର ଆଣ୍ଡ ହର୍ଟିକଲଚର ଆକ୍ଟିଭିଟିଜ୍ ହାତକୁ ନିଆଯାଇଛି। ସେଥିମଧ୍ୟରୁ ସୋରିଷ ଚାଷ ହେଉଛି ଅନ୍ୟତମ। ଏଥିରେ ଆମେ ଉତ୍ତମ ମାନର ବିହନ, ସାର, କୀଟନାଶକ ଇତ୍ୟାଦି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ତାଙ୍କର ଜ୍ଞାନ କୌଶଳ ଦରକାର ପଡ଼େ, ସେ ତାହାର ବି ବ୍ୟବସ୍ଥା କରାଯାଉଛି। ଏ ବର୍ଷ ବହୁତ ବଢ଼ିଆ ହେଇଛି। 7 ବର୍ଷ ଆଗରୁ କରୁଥିଲୁ, ସେତେ ଖାସ୍ ହଉନଥିଲା। ଆଦିବାସୀ ସଂସ୍ଥାରୁ ଯେଉଁ ଆମର ଆଇଟିଡି ଅଛନ୍ତି, ସୋରିଷ ମଞ୍ଜି ଦେଇଲେ, ତାପରେ ସାର ଦେଇଛେ, ଜୈବିକ ସାର ଦେଇଛନ୍ତି। ମଞ୍ଜିଟା ବହୁତ ବଢ଼ିଆ ଆଉ ପୁରା ହାଇଟ୍ ବି ହେଉଛି ଆଉ ବହୁତ ଉତ୍ପାଦନ ହେଉଛି। ଗଛରେ ସୋରିଷ ଛୁଇଁ ପାକଳ ହେବାକୁ 100ରୁ 110 ଦିନ ପର୍ଯ୍ୟନ୍ତ ସମୟ ନିଏ। ପାକଳ ହେବା ପରେ ସୋରିଷକୁ ଅମଳ କରନ୍ତି ଚାଷୀ। ଆଗରୁ ଆଦିବାସୀ ଚାଷୀମାନେ ପାରମ୍ପରିକ ପଦ୍ଧତିରେ ସୋରିଷ ଅମଳ କରୁଥିବା ବେଳେ ଏବେ ହାର୍ଭେଷ୍ଟର ମେସିନ୍ ସହାୟତାରେ ଅମଳ କରୁଛନ୍ତି। ଏକର ପିଛା ପ୍ରାୟ 5 କୁଇଣ୍ଟାଲ ସୋରିଷ ଉତ୍ପାଦନ ହେଉଛି। ଅମଳ ସୋରିଷକୁ ପାଖ ବଜାର କିମ୍ବା ବ୍ୟବସାୟୀମାନଙ୍କୁ ବିକି ଭଲ ରୋଜଗାର କରିପାରୁଛନ୍ତି ଚାଷୀ। ଯେନ୍ତା ଆଗେ ଟିକେ କମ୍ ପରିମାଣ ହଉଥିଲା, ଇ ବର୍ଷ ଟିକେ ଭଲ୍ ହଉଛେ। ଚାଷ କରୁଛୁଁ, ଦୁଇ ପଇସା ରଖି ପାରମୁ, ସେଥିକେ ଉଧାର ବାଡ଼ କରିଥିମୁ କି ଫିର୍ ସେଥି ଦେଇ ପାରୁଛୁଁ। ଫିର୍ ବାକି ଅଗଲୁଛେଟା ଭବିଷ୍ୟତ ଲାଗି ରଖୁଛୁଁ। ଅଧିକ ପରିମାଣର ସୋରିଷ ଉତ୍ପାଦନ କରୁଥିବା ଚାଷୀମାନଙ୍କର ଫସଲକୁ ମାର୍କେଟିଂ ଏଜେନ୍ସି ଜରିଆରେ କ୍ରୟ ବ୍ୟବସ୍ଥା କରିଛି ଆଇଟିଡିଏ। ଫଳରେ ଆଜି ଆଦିବାସୀ ଚାଷୀଙ୍କ ଜୀବନ ଜୀବିକାକୁ ନୂଆ ଦିଶା ମିଳିବା ସହ ସେମାନଙ୍କର ଆର୍ଥିକ ସଶକ୍ତିକରଣ ସମ୍ଭବ ହୋଇପାରିଛି।